Hello friends, welcome to our channel. ସାଙ୍ଗମାନେ, ଆଜି ଆମେ ଶୀତ ଋତୁ ବିଷୟରେ ଆଲୋଚନା କରିବା। ଶୀତ ଋତୁରେ ସହର ଲୋକମାନେ ଓ ଗାଁରେ ରହୁଥିବା ଲୋକମାନେ କିପରି ଶୀତ ଋତୁକୁ ଖାପ ଖୁଆଇ ଚଳନ୍ତି, ତାହା ଆଜି ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଉପକ୍ରମ ରଖିଛି। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ, କାରଣ ଏହି ଋତୁରେ ଭାରି ଶୀତ ହୁଏ। ଏହାପରେ ଦେଖିବା ଶୀତ ଋତୁର ପ୍ରକୃତି। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ବହୁତ କାକର ପଡ଼େ। ଘାସ ଉପରେ କାକର ସବୁ ମନ୍ଦା ମନ୍ଦା ହୋଇ ପଡ଼ିଥାଏ। ଦିନ ଛୋଟ ହୁଏ, ରାତି ବଡ଼ ହୁଏ। ଏହି ଋତୁରେ ଭାରି ଶୀତ ହୁଏ। ତେଣୁ ଧନୀ ଲୋକମାନେ ଗରମ ପୋଷାକ ପିନ୍ଧନ୍ତି, ଗରିବ ଲୋକମାନେ ଲୁଗା ଘୋଡ଼େଇ ହୋଇ ଶୁଅନ୍ତି। ଧନୀ ଲୋକମାନେ ଶେଯ ଉପରେ ଓ ରେଜେଇ ତଳେ ଶୁଅନ୍ତି। ଗରିବ ଲୋକମାନେ ବିଛଣା ପାରି ଓ ହେଁସ ଘୋଡ଼ାଇ ଶୋଇଥାନ୍ତି। ଶୀତ ଋତୁରେ ନାନା ଜାତିର ଫୁଲ ଫୁଟେ। ଶୀତ ଋତୁରେ ପରିବା ମଧ୍ୟରେ ଫୁଲକୋବି, ବନ୍ଧାକୋବି, ବିଲାତି ଆଳୁ ଓ ମଟର ଛୁଇଁ ପ୍ରଧାନ। ଏହି ଋତୁରେ ବିରି, ମୁଗ, କୋଳଥ ଓ ହରଡ଼ ଚାଷ କରାଯାଏ। ଏହି ଋତୁରେ ନାନା ଜାତିର ଫଳ ଫଳେ, ଯଥା କମଳା, ଅଙ୍ଗୁର, ନାସପାତି ଓ ବେଦନା। ପିଲାମାନେ ନାନା ରଙ୍ଗର ଚଦର ଦେହରେ ପକାଇ ପାଠଶାଳାକୁ ଯାଆନ୍ତି। ବୁଢ଼ାମାନେ ଗାଁ ଦାଣ୍ଡରେ ଧୁନି ଜାଳି ନିଆଁ ପୁଅନ୍ତି। ଗୁହାଳରୁ ଗାଈ ବଳଦ ଫିଟା ହୋଇ ଗାଁ ଦାଣ୍ଡ ଯାକ ବନ୍ଧା ହୋଇଥାନ୍ତି। ଏହି ଋତୁରେ ଧାନ ଅମଳ ହୁଏ। ଖଳା ବାଡ଼ିରେ ବେଙ୍ଗଳା ପଡ଼େ। ଏହାପରେ ଆମେ ଶୀତ ଋତୁର ଉପକାରିତା ବିଷୟରେ ଜାଣିବା। ଶୀତ ଋତୁରେ ବସନ୍ତ ଓ ବିପିସୁଗାର ଭୟ ନଥାଏ। ସୂର୍ଯ୍ୟକିରଣ ବଡ଼ ନରମ ଲାଗେ। ଏହି ଋତୁରେ ବହୁତ ଫଳ ଓ ପନିପରିବା ମିଳେ। ଲୋକମାନେ ଧାନ ଅମଳ କରନ୍ତି, ତେଣୁ ଭୋଜିଭାତ ପାଇଁ ଅଭାବ ନଥାଏ। ଏହାପରେ ଆମେ ଶୀତ ଋତୁର ଅପକାରିତା ବିଷୟରେ ଜାଣିବା। ଏହି ଋତୁରେ ରାତି ବଡ଼ ହୁଏ ଓ ଦିନ ଛୋଟ ହୁଏ। ତେଣୁ ଲୋକମାନେ କାମ କରିବାକୁ ସମୟ ପାଆନ୍ତି ନାହିଁ। ଶୀତ ଓ କାକର ଫଳରେ ଲୋକମାନଙ୍କୁ ଥଣ୍ଡା ଧରେ। କାଶ ଓ ସର୍ଦ୍ଦି ଚାରିଆଡ଼େ ମାଡ଼ିଯାଏ। ତେଣୁ ଲୋକେ ଜ୍ୱରରେ ପଡ଼ନ୍ତି। ଏହାପରେ ଶୀତ ଋତୁର ପର୍ବପର୍ବାଣୀ ବିଷୟରେ ଜାଣିବା। ଏହି ଋତୁରେ କେତେକ ପର୍ବ ପଡ଼େ। ସେଥିମଧ୍ୟରୁ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଓ ଅଗିରା ପୁନେଇ ପ୍ରଧାନ ଅଟେ। ଧନୁ ସଂକ୍ରାନ୍ତିରେ ମୁଆଁର ଆନନ୍ଦ ସମସ୍ତଙ୍କୁ ମିଳେ। ଅଗିରା ପୁନେଇରେ ଗାଁ ଗାଁ ଅଗି ଜଳା ହୁଏ। ଲୋକମାନେ ଅଗ୍ନିକୁ ନଡ଼ିଆ, ବାଇଗଣ ଫୋପାଡ଼ନ୍ତି। ଏହାପରେ ଶୀତ ଋତୁର ଶେଷ କଥା ଜାଣିବା। ଶୀତ ଋତୁଟି ଗୋଟିଏ ଭଲ ଋତୁ। ଏହି ଋତୁରେ ବସନ୍ତ ବିଷୁଯୁଗାର ଭୟ ନଥାଏ। ଧାନ ଅମଳ ଓ ପରିବା ଚାଷ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ। ତେଣୁ ଋତୁଟି ସମସ୍ତଙ୍କ ପାଇଁ ସୁଖଦାୟକ ଅଟେ। ତ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।